ପାଣି ସମସ୍ୟା ସମାଧାନ ପରେ କଳାପଥରରୁ ହଟିଲା ରାସ୍ତା ଅବରୋଧ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କଳାପଥର ଗ୍ରାମରେ ଦୀର୍ଘ 10 ଦିନ ଧରି ଦେଖିବାକୁ ମିଳୁଥିଲା ଏକ ଅତ୍ୟନ୍ତ ଅଭାବନୀୟ ଓ ନିନ୍ଦନୀୟ ଘଟଣା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର କଳାପଥର ଗ୍ରାମ ପଞ୍ଚାୟତ ତଥା କଳାପଥର ଗାଁ ହେଉଛି ସ୍ୱାଧୀନତା ସଂଗ୍ରାମୀମାନଙ୍କ ଗ୍ରାମ। କିନ୍ତୁ ବଡ଼ ଦୁଃଖର ବିଷୟ, ଗ୍ରାମର କିଛି ଅସାଧୁ ଗ୍ରାମବାସୀ ପାଣି ବୋତଲ, ମଦ ବୋତଲ ସମେତ ନାନାଦି ବର୍ଜ୍ୟବସ୍ତୁ ପକାଇ ଗ୍ରାମ ଡ୍ରେନ୍କୁ ଜାମ୍ କରିଦେଇଥିଲେ। ଏପରିକି ଗ୍ରାମର ଜଣେ ଉଚ୍ଚଶିକ୍ଷିତ ଓ ପ୍ରଭାବଶାଳୀ ବ୍ୟକ୍ତି ଶ୍ରୀଯୁକ୍ତ ଅମ୍ବରୀଶ ମହାକୁର ଗାଁ ଦାଣ୍ଡରେ ପ୍ରବାହିତ ହେଉଥିବା ବର୍ଷା ଜଳକୁ ସରକାରୀ ରାସ୍ତା ଉପରେ ଦୁଇଟି ମୋରମ ପକାଇ ଅବରୋଧ କରି ରଖିଥିଲେ, ଯାହାଫଳରେ ଦୀର୍ଘ ବର୍ଷରୁ ପ୍ରବାହିତ ହେଉଥିବା ବର୍ଷା ଜଳ ଗତି ପରିବର୍ତ୍ତନ କରି ଅନ୍ୟ ଜମିରେ ପ୍ରବାହିତ ହେବାରୁ ଅନ୍ୟ ଜମି ମାଲିକ ଯଥା ସର୍ଜୁ ମହାକୁର, ଦିର୍ଜୁ ମହାକୁର, ଭାବ ମହାକୁର ଓ ଆଶିଷ କର୍ମୀ ପିଚୁ ରାସ୍ତା ଉଭୟ ପାର୍ଶ୍ୱରେ ମାଟି ପକାଇ ଅବରୋଧ କରିଦେଇଥିଲେ, ଯଦ୍ୱାରା ପିଚୁ ରାସ୍ତା ଉପରେ 3 ଫୁଟରୁ 4 ଫୁଟ ଉଚ୍ଚତାରେ ନାଳ ନର୍ଦ୍ଦମାର ପାଣି ଜମି ରହୁଥିଲା। ତେଣୁ ଅଞ୍ଚଳବାସୀ ତଥା କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଯିବା ଆସିବା କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଉଲୁଣ୍ଡା ତହସିଲଦାର, ଉଲୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ, କଳାପଥର ରାଜସ୍ୱ ଅଧିକାରୀ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଅଧିକାରୀ ତଥା ସମାଜସେବୀମାନଙ୍କ ଆପ୍ରାଣ ଉଦ୍ୟମ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନଥିଲା। ତେଣୁ ଆଜି ସକାଳୁ ଆମ ଆଦମୀ ପାର୍ଟି ଯୁବ ଉପସଭାପତି ପୃଥ୍ୱୀରାଜ ଜଗଦଲା ଏବଂ କଳାପଥର ଆମ୍ବେଦକର ଯୁବକ ସଂଘ ମିଳିତ ଭାବରେ ଗ୍ରାମର ମୁଖ୍ୟ ଛକକୁ ଅବରୋଧ କରି ରଖିଥିଲେ। ଖବର ପାଇ ବୀର ମହାରାଜପୁର ପୋଲିସ ଉପନିରୀକ୍ଷକ ଅବିନାଶ ପ୍ରଧାନ ସଦଳ ପରେ ରାସ୍ତା ଅବରୋଧ ସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ବର୍ଷା ଜଳ ଅବରୋଧକାରୀମାନଙ୍କୁ ଡକାଇ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଥିଲେ। ଏହାପରେ ପୋଲିସ ପ୍ରଶାସନ, ରାଜସ୍ୱ ଅଧିକାରୀ, ଗ୍ରାମ ପଞ୍ଚାୟତ ସରପଞ୍ଚ, ଆପ୍ ଉପସଭାପତି ପୃଥ୍ୱୀରାଜ ଜଗଦଲା, ସ୍ଥାନୀୟ ୱାର୍ଡ ସଭ୍ୟ ମନ୍ଥୟ ସୁନା, ଯୁବକ ସଂଘ, ସମାଜସେବୀ ଗୋପାଳ ମହାକୁର, ସ୍ଥାନୀୟ ଚାଷୀମାନଙ୍କ ମଧ୍ୟରେ ଆପୋଷ ବୁଝାମଣା ହେବା ପରେ ଅବରୋଧ କରାଯାଇଥିବା ମୋରମ ଓ ମାଟିକୁ ଗ୍ରାମ ପଞ୍ଚାୟତ ତରଫରୁ ଜେସିବି ସାହାଯ୍ୟରେ ହଟାଇବା ସହିତ ଡ୍ରେନ୍ ସଫା କରାଗଲା ଏବଂ ରାସ୍ତା ଉପରେ ଜମି ରହିଥିବା ଜଳକୁ ନିଷ୍କାସନ କରାଯାଇଥିଲା, ଯାହାଫଳରେ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା।